ମୋମେଣ୍ଟ ବା ମୁହୂର୍ତ୍ତ, ଏହା ଏକ ଏମିତି ଗତାନୁଗତିକ ୱାର୍ଡଟିଏ ଯାହା ପ୍ରତ୍ୟେକ ମଣିଷ ନିଜ ନିଜ ସ୍ଥିରତା ପାଇଁ ପ୍ରତିକ୍ଷଣ ସଂଘର୍ଷ କରି ଚାଲିଥାଏ। ଏହି ମୁହୂର୍ତ୍ତକୁ ବିତାଇବାକୁ ଯାଇ ମଣିଷ କୌଣସି ନା କୌଣସି କାର୍ଯ୍ୟରେ ନିଜକୁ ଆବଦ୍ଧ କରିବାକୁ ଚେଷ୍ଟା କରିଥାଏ। କାରଣ ଟପା ଟପା ଜଳବିନ୍ଦୁର ଯେଭଳି ସମୁଦ୍ର, ଠିକ୍ ସେହିଭଳି କିଛି ମୁହୂର୍ତ୍ତକୁ ନେଇ ସାରା ଜୀବନକୁ ବିତାଇବାକୁ ଚେଷ୍ଟା କରେ। ଏହା କେବଳ ସ୍ଥିରତା ପାଇଁ ମାତ୍ର। ମଣିଷ ଜୀବନ କାହାର ସ୍ଥିରତା କେତେବେଳେ କିଏ ବା କାହା ପାଇଁ ଖୁସିର ମୁହୂର୍ତ୍ତ ତ କାହା ପାଇଁ ଦୁଃଖର ମୁହୂର୍ତ୍ତ, ପୁଣି କାହା ପାଇଁ ମୁହୂର୍ତ୍ତ ବିତାଇବାକୁ ବହୁତ କଷ୍ଟକର। ମୁହୂର୍ତ୍ତର ଅସ୍ଥିରତା କେତେବେଳେ ଯେ ସ୍ଥିରତା ହେବ ଆଉ ମଣିଷ ଖୋଜୁଥିବା ସ୍ଥିରତା ମୁହୂର୍ତ୍ତକୁ ଉପଭୋଗ କରିପାରିବ, ତାହା କେବଳ ପ୍ରଶ୍ନବାଚୀ ହୋଇ ରହିଛି। ଏଇ ତ ଏହାକୁ ହିଁ ତ ଅସ୍ଥିରତାର ମୁହୂର୍ତ୍ତ। ମୁହୂର୍ତ୍ତର ସ୍ଥିରତା ଖୋଜୁ ଖୋଜୁ ମଣିଷ ତାର ଶେଷ ପର୍ଯ୍ୟାୟ ପାଇଁ